ଆମର ଏଇ ଗାଁକୁ ପଡିଯାଉଛି ବାହାରକୁ ଚଢିଆ ଯିବ ପୁରା ଆପଣ ଚିଡା ନାହାନ୍ତି ଆମେ ଚଢିଯିବ ସେ ଗୋଡ ଯାଇ ପୁରା ଚଢିଯିବ। ଆପଣ ଯେତିକି ଜୋର ଦୌଡିବ ସେ ସେତିକି ଜୋର ଦୌଡିବ। ଛାଡି ଦଉନାହାନ୍ତି ଇଏ ତ ଛାଡି ଦିଅନ୍ତୁ ଯିବନି କୁଆଡେ। ପୁରା କଳାଟା ଆଣିଥାନ୍ତେ ଭଲ ଲାଗିବ। ଏଇ ଗାଁରୁ ଗୋଟେ ଥର ନେଇଯାଇଛି ଇଏ କଣ କିଣା ଛୁଆ। ତାକୁ ଛାଡିଲେ ଆଉ ଧରି ପାରିବେନି। ଆସ ଖେଳିବୁ ତା ସହିତ ଖେଳିବୁ। दोस्त दोस्त एक तो दोस्त में ना ना